ସମସ୍ତଙ୍କୁ ମୋର ନମସ୍କାର। ଆଜିର ଦୁନିଆ ଏଠାରେ ଆଚାର୍ଯ୍ୟ ଚାଣକ୍ୟ ଏକ ନୀତି ସୂତ୍ରକୁ ଉଲ୍ଲେଖିତ କରିଛନ୍ତି, ହାତକୁ ଆସୁଥିବା ଦ୍ରବ୍ୟକୁ ହରାଇ ବସ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯିଏ ନିଶ୍ଚିତକୁ ଛାଡ଼ି ଅନିଶ୍ଚିତକୁ ଆଶ୍ରୟ ଗ୍ରହଣ କରେ, ତାହାର ନିଶ୍ଚିତ ମଧ୍ୟ ନଷ୍ଟ ହୋଇଯାଏ। ଏହି ସୂତ୍ରକୁ ଅତି ସରଳ ଭାବରେ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ଏକ୍ସପ୍ରେସ୍ କରୁଛୁ। ଗୋଟେ ଏକ୍ଜାମ୍ପଲ୍, ସପୋଜ୍ କରି ଆମକୁ ହଠାତ୍ କାମ ପଡ଼ିଲା ଭୁବନେଶ୍ୱରରୁ କାଲକାଟା ଯିବା ପାଇଁ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ୱିଥାଉଟ୍ ରିଜର୍ଭେସନରେ ଓନ୍ଲି ଜେନେରାଲ୍ କମ୍ପାର୍ଟମେଣ୍ଟରେ ଜେନେରାଲ୍ ଟିକେଟ୍ରେ ଯିବାର ଥିଲା। ସପୋଜ୍ ଟ୍ରେନ୍ ଆସି ପ୍ଲାଟଫର୍ମରେ ଲାଗିଯାଇଥାଏ, ତେବେ ଆମେ ଏଇ ଜାଣିଥିବୁ ଟ୍ରେନ୍ର ଟୁ ସାଇଡ଼୍ରେ, ୱାନ୍ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ one or two general compartment ଥାଏ। ଯଦି ଫ୍ରଣ୍ଟରେ ଟୁ ଜେନେରାଲ୍ କମ୍ପାର୍ଟମେଣ୍ଟର ଅଧିକ ଭିଡ଼ ଥିବା ଯୋଗୁଁ ଆମେ ବ୍ୟାକ୍ ସାଇଡ଼୍ ଟୁ କମ୍ପାର୍ଟମେଣ୍ଟ ଦେଖିବା ପାଇଁ କାଳେ ବୋଧେ କମ୍ ଭିଡ଼ ଥିବ କରି ବ୍ୟାକ୍ ସାଇଡ଼୍ ଆସୁଥିବୁ, ସେଠାରେ ଫ୍ରଣ୍ଟର ବି ଅଧିକ ଭିଡ଼ ହୋଇଥାଏ। ତେବେ ମନକୁ ଆସେ ଫ୍ରଣ୍ଟକୁ ଯାଇ ଆଡ଼ଜଷ୍ଟ ହୋଇଯିବା ଭାବି ଯଦି ଫ୍ରଣ୍ଟକୁ ଆସିଥିବେ ବେଳେ ଟ୍ରେନ୍ଟା ବି ଛାଡ଼ି ଯାଇଥାଏ। ସେହିପରି ସମୟରେ ବିରକ୍ତ ହୋଇ ଟ୍ରେନ୍କୁ ବି ଲେଫ୍ଟ କରିଦେଇଥିବୁ। ଏଇ ଏକ୍ଜାମ୍ପଲ୍କୁ ନେଇ ଅନ୍ୟ ଗୋଟିଏ ଛୋଟ ବିଷୟଟାକୁ ନେବା। ଯେବେ ଷ୍ଟୁଡ଼େଣ୍ଟ ଲାଇଫ୍ରେ କ୍ୟାରିୟରକୁ ଦୃଷ୍ଟିରେ ରଖି ଏମ୍ପ୍ଲୟମେଣ୍ଟ ପାଇଁ ଭାବି ଭାବି ଯେବେ ହାତ ପାଖକୁ ଆସୁଥିବା ଜବ୍କୁ ଇଗ୍ନୋର କରି, କାଳେ ଅନ୍ୟ ପାଇଁ କଳ୍ପନା କରି ସେ ଜବ୍କୁ ନ ପାଇ ଆସୁଥିବା ଜବ୍କୁ ବି ଛାଡ଼ି ଦେଇଥାନ୍ତି। ଏମିତି ଅନେକ ଅନେକ ଏକ୍ଜାମ୍ପଲ୍ ଆମ ଜୀବନରେ ଘଟିଥାଏ। ତେଣୁକରି ଚାଣକ୍ୟ ନୀତିସୂତ୍ର ଅନୁସାରେ କନକ୍ଲୁଜନରେ ଆମେ ଜାଣିବା ଏହା, ଯେଉଁ ଜିନିଷ ମିଳିବା ନିଶ୍ଚିତ ଥାଏ, ତାହା ପ୍ରଥମେ ଲାଭ କରିବା ଦରକାର ବା ସେଇ କାର୍ଯ୍ୟକୁ ପ୍ରଥମ କରିବା ଦରକାର। ଏହିପରି ନ କରି ଅନିଶ୍ଚିତ କାର୍ଯ୍ୟକୁ ପଛରେ ଯଦି ଦୌଡ଼ିଥାଏ, ତେବେ ନିଶ୍ଚିତ ଦୂର ହୁଏ ଏବଂ କଳ୍ପନାରେ ଏବଂ ନିଶ୍ଚିତ ବି ଦୂର ହୋଇଯାଇଥାଏ। ତେଣୁକରି ମଣିଷ ନିଜର କ୍ଷମତା ଅନୁସାରେ କାର୍ଯ୍ୟ କରିବା ଦରକାର, କାରଣ କାମ କରିଲେ ହିଁ ହୁଏ, କେବଳ କଳ୍ପନାରେ ହୁଏ ନାହିଁ। ପ୍ରଥମ ଯେଉଁ ଜିନିଷ ମିଳିବାରେ ନିଶ୍ଚିତ ଥାଏ, ତାହା ପ୍ରଥମ ଲାଭ କରିବା ଦରକାର। ଯାହା ଦୂରରେ ଅଛି ବା ଅନିଶ୍ଚିତ, ପରିତ୍ୟାଗ କରିବା ଉଚିତ। ଜୟ ହିନ୍ଦ।